ଏବେ ଆଫଗାନିସ୍ତାନ ପ୍ରସଙ୍ଗରେ କ'ଣ ରହିବ ଭାରତର କୂଟନୀତି? ଦେଶର ଆଭିମୁଖ୍ୟକୁ ସ୍ପଷ୍ଟ କଲେ ବୈଦେଶିକ ମନ୍ତ୍ରୀ। ଭାରତ ଗ୍ରହଣ କରିଛି ୱେଟ୍ ଆଣ୍ଡ ୱାଚ୍ ପଲିସି, ନଜର ରଖିଛି ଆଫଗାନିସ୍ତାନର ପରିସ୍ଥିତି ଉପରେ। ସେଠାରେ ଥିବା ଭାରତୀୟମାନଙ୍କ ସୁରକ୍ଷା ପ୍ରଥମ ପ୍ରାଥମିକତା। ଆଫଗାନିସ୍ତାନରେ ତାଲିବାନର ଶାସନ ଆରମ୍ଭ ହେବା ପରେ ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ତାଲିବାନ ଶାସିତ ଆଫଗାନିସ୍ତାନ ସହିତ ଭାରତର କୂଟନୀତି ସମ୍ପର୍କ କ'ଣ ହେବ। ଏପର୍ଯ୍ୟନ୍ତ ତିନି ଦେଶ ଚୀନ, ପାକିସ୍ତାନ ଏବଂ ରୁଷ ତାଲିବାନ ଶାସିତ ଆଫଗାନିସ୍ତାନ ସହିତ ସୁସମ୍ପର୍କ ରଖିବେ ବୋଲି କହିବା ପରେ ବିଶ୍ୱ ସମୁଦାୟ ଭିତରେ ଏକ ପ୍ରକାର ଫାଟ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନର ଆଫଗାନିସ୍ତାନ ସହିତ ସମ୍ପର୍କକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହା ଉପରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଜୟଶଙ୍କର କହିଛନ୍ତି ଭାରତ ୱେଟ୍ ଆଣ୍ଡ ୱାଚ୍ର ସ୍ଥିତିରେ ରହିଛି କାରଣ ଆଫଗାନିସ୍ତାନର ସ୍ଥିତି ବର୍ତ୍ତମାନ ଅସ୍ଥିର ରହିଛି। ଆଫଗାନିସ୍ତାନର ସ୍ଥିତି ଉପରେ ଭାରତର ନଜର ରହିଛି। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଧ୍ୟାନ ସମସ୍ତ ଭାରତୀୟଙ୍କୁ ସେଠାରୁ ନିରାପଦରେ ସ୍ଥାନାନ୍ତରଣ କରିବା। ଆଫଗାନିସ୍ତାନ ଲୋକଙ୍କ ସହ ଭାରତର ସମ୍ପର୍କ ଐତିହାସିକ ଏବଂ ଏହା ଆଜି ମଧ୍ୟ ଜାରି ରହିଛି। ଆଗାମୀ ଦିନରେ ଆଫଗାନିସ୍ତାନ ପ୍ରତି ଆମର ମନୋଭାବ ସ୍ଥିର କରାଯିବ। ତାଲିବାନ ସହ ଆଲୋଚନା ପ୍ରସଙ୍ଗରେ ଜୟଶଙ୍କର କହିଛନ୍ତି ଏହି ସମୟରେ କାବୁଲର ସ୍ଥିତି ଦ୍ରୁତ ଗତିରେ ବଦଳୁଛି। ଫର୍ଷ୍ଟ ଅଫ୍ ଅଲ୍ ୱାଇଲ୍ ୟୁ ୟୁଜ୍ ଦ ୱାର୍ଡ ଇନଭେଷ୍ଟମେଣ୍ଟ, ଆଇ ମିନ୍ ଫର୍ ଆସ୍ ଇଟ୍ ରିଫ୍ଲେକ୍ଟେଡ୍ ୱାଟ୍ ୱାଜ୍ ଅ ହିଷ୍ଟୋରିକାଲ୍ ରିଲେସନ୍ସିପ୍ ୱିଥ୍ ଦି ଆଫଗାନ୍ ପିପୁଲ୍। I think that relationship with the Afghan people obviously continues, and that will guide our approach to Afghanistan in the coming days. At this time, I think these, as I said, these are early days. Our focus right now is on ensuring the safety and security of Indian nationals who are there. Tebe suchana jogya bharat purbaru bisra anek desa kahisari chanti bandhuk munare khyamata paithiba taliban ko manyata diya jiboni। ସେପଟେ ବନ୍ଧୁକ ଏବଂ ହିଂସା ବଳରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନକୁ ଲାଗିଛି ଶକ୍ତ ଝଟକା। ଯଦିଓ ତାଲିବାନ 20 ବର୍ଷ ପରେ ଆଫଗାନିସ୍ତାନକୁ ଫେରିଛି, କିନ୍ତୁ ବର୍ତ୍ତମାନ ତାଲିବାନ ଅର୍ଥନୀତି ଦିଗରେ ପୁରା କାଙ୍ଗାଳ ହୋଇ ରହିବ। ଆମେରିକା ଆଫଗାନିସ୍ତାନର ସେଣ୍ଟ୍ରାଲ ବ୍ୟାଙ୍କରେ ଥିବା $9.5 ବିଲିୟନ ବା 706 ବିଲିୟନରୁ ଅଧିକ ଟଙ୍କା ଫ୍ରିଜ୍ କରିଛି। ଏହାରି ଭିତରେ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ବା IMF ଆଫଗାନିସ୍ତାନକୁ ସମସ୍ତ ଆର୍ଥିକ ସହାୟତା ବନ୍ଦ କରାଯିବା ନେଇ ଘୋଷଣା କରିଛି। IMFର ପ୍ରବକ୍ତା ଗେରି ରାଇସ୍ ଏ ବାବଦରେ ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ ଜୋ ବାଇଡେନ୍ ପ୍ରଶାସନର ଚାପ ପରେ IMF ଏହି ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।